ହ୍ୟାଲୋ ସାଙ୍ଗମାନେ, welcome to my blog. ଆଜିର ବ୍ଲଗ୍ଟା କ'ଣ କରିବି ଛିଡ଼ା ହେଇକି ଭାବୁଥିଲି। ଆମର ଆସି ସଂଗ୍ରାମ ଆଉ ଆମ ଚାମୁଣ୍ଡା କାନ୍ଦୁରା ଆସି ମୋ ପାଖରେ ପହଞ୍ଚିଗଲେ। ସେଦିନ ମିଶି ମୋତେ ଆଜି କହିଲେ କି, ଚିକୁ ଭାଇ, ଚାଲ ଆଜି ଯିବା ବାବା ଭାଇ କତିକି ଚା ପିଇବାକୁ। ମୁଁ କହିଲି, କ'ଣ 5 ଟଙ୍କାର ଚା ପିଇବାକୁ ଆମେ ଏଇଠି 50 ଟଙ୍କାର ତେଲ ପଡ଼ିକି ଯିବା ବାବା ଭାଇ? ନା, ହଁ, ଆଜି ଇଚ୍ଛା ହେଉଛି, ଚାଲ ଯିବା ବାବା ଭାଇ କତିକି ଚା ପିଇବା। ମୁଁ କହିଲି, ହଉ ଠିକ୍ ଅଛି, ଆସ ଯିବା ବାବା ଭାଇ କତିକି ଆଜି ଆମର ଚା ପିଇବାକୁ। ଆଜି ବି ତ ବ୍ଲଗ୍ ପାଇଁ ସେମିତି କିଛି ମିଳୁନଥିଲା। ମୁଁ କହିଲି, ଠିକ୍ ଅଛି, ଆସ ଯିବା, ଗୋଟେ ଛୋଟ ବ୍ଲଗ୍ ବି କରିଦେବା। ବାବା ଭାଇ କତିକି ଚା ପିଇବାକୁ ଯିବା ଆମେ ସବୁଠୁ। ତାପରେ ତିନି ଗାଡ଼ି ଧରିକି ଆମେ ଆମର ବାହାରି ଆସିଲୁ ଆମ ବାବା ଭାଇ ଫେମସ୍ ଚା ପିଇବା ପାଇଁ। ତାପରେ ବି ସେଟା ଆମ ଭାଗ୍ୟର ଥିଲା, ଅଛି କି ନାହିଁ, ଆସନ୍ତୁ ଯିବା ଦେଖିବା। ଏମିତିରେ ବି ତ ବାବା ଭାଇ ଆମର ମଝିରେ ମଝିରେ ତା ଦୋକାନଟା ବନ୍ଦ କରିଦିଏ। ଫାଇନାଲି ଏବେ ଆମେ ଆସି ବାବା ଭାଇ ଚା ଦୋକାନରେ ପହଞ୍ଚି ଯାଇଥିଲୁ। ଯାହା ହଉ, ଆମ ଭାଗ୍ୟକୁ ବି ଆମର ବାବା ଭାଇ ଚା ଦୋକାନଟା ଆଜି ଖୋଲା ରଖିଥିଲା। ଫାଇନାଲି ବହୁତ କଷ୍ଟମଷ୍ଟେ ଆମ ଚାଟା ବି ଆସି ଆମ ପାଖରେ ଏବେ ପହଞ୍ଚି ଯାଇଛି। ଚାଟା ପିଇ ମନଟା ବହୁତ ଖୁସି ହେଇଗଲା। ତାପରେ ଆମେ ଆମ ଗାଡ଼ିଟିକି ଧରି ବାହାରି ଆସିଲୁ ଘରକୁ। ଆଜିର ବ୍ଲଗ୍ଟା ଖତମ।